ଆୟୁର୍ବେଦ ଚିକିତ୍ସା ପ୍ରତି ଆଗ୍ରହ ରଖୁଥିବା ତଥା ଆୟୁର୍ବେଦ ଶାସ୍ତ୍ରକୁ ଭଲ ପାଉଥିବା ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ବୈଦ୍ୟ ଜୀବନ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ ଜଣାଉଛି। ମୁଁ ବୈଦ୍ୟ ଯୋଗେଶ୍ୱର ଦାସ। ନମସ୍କାର। ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ଅମୃତଭଣ୍ଡାର ଔଷଧୀୟ ଗୁଣ ବିଷୟରେ। ଅମୃତଭଣ୍ଡାର ଔଷଧୀୟ ଗୁଣ ବିଷୟରେ ଜାଣିବା ଆଜିର ଏହି ଆଲୋଚନା ମାଧ୍ୟମରେ। ଏହା ସହିତ ଅମୃତଭଣ୍ଡାକୁ ସଂସ୍କୃତ ଭାଷାରେ କ'ଣ କୁହାଯାଏ, ହିନ୍ଦୀ ଭାଷାରେ କ'ଣ କୁହାଯାଏ, ଇଂରାଜୀ ଭାଷାରେ କ'ଣ କୁହାଯାଏ, ଅମୃତଭଣ୍ଡାର ଉତ୍ପତ୍ତି ସ୍ଥଳ କେଉଁଠାରେ, ଅମୃତଭଣ୍ଡାର ଔଷଧୀୟ ଗୁଣ ସବୁ କ'ଣ ରହିଅଛି, ଅମୃତଭଣ୍ଡାକୁ ଔଷଧୀୟ ନିମିତ୍ତ କେତେ ମାତ୍ରାରେ ସେବନ କରିବା ଉଚିତ, ଏବଂ ଅମୃତଭଣ୍ଡାକୁ କେଉଁ ରୋଗ ପାଇଁ କେତେ ପରିମାଣରେ ଓ କେମିତି ଭାବରେ କିପରି ଭାବରେ ସେବନ କରିବା ଉଚିତ, ସେହିସବୁ ବିଷୟରେ ଜାଣିବା ଆଜିର ଏହି ଆଲୋଚନା ମାଧ୍ୟମରେ। ତେବେ ଆଲୋଚନାଟି ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଏବଂ ଆଗକୁ ଯଦି ଏହିପରି ବିଭିନ୍ନ ଗଛର ଔଷଧୀୟ ଗୁଣ, ବିଭିନ୍ନ ରୋଗର ଆୟୁର୍ବେଦୀୟ ଚିକିତ୍ସା ତଥା ଆୟୁର୍ବେଦୀୟ ଶାସ୍ତ୍ର ଉପରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅମୃତଭଣ୍ଡାକୁ ସଂସ୍କୃତ ଭାଷାରେ ଏରଣ୍ଡ କର୍କଟି କୁହାଯାଇଥାଏ, ହିନ୍ଦୀ ଭାଷାରେ ପପେୟା ବା ପପିତା କୁହାଯାଇଥାଏ, ଇଂରାଜୀ ଭାଷାରେ ମଧ୍ୟ ପପେୟା କୁହାଯାଇଥାଏ। ଅମୃତଭଣ୍ଡା ବା ଏହି ଗଛ ୱେଷ୍ଟଇଣ୍ଡିଜ ଓ ବ୍ରାଜିଲରୁ ଭାରତକୁ ଆସିଅଛି। ବର୍ତ୍ତମାନ ସାରା ଭାରତ ତଥା ସାରା ଓଡ଼ିଶାରେ ଘରେ ଘରେ ଏହି ଗଛ ଦେଖିବାକୁ ମିଳିଥାଏ, ଏହାକୁ ସମସ୍ତେ ଚିହ୍ନିଛନ୍ତି। ତେଣୁ ଏହି ଗଛ ବିଷୟରେ ଅଧିକ ପରିଚୟ ଦେଇ ସମୟ ନଷ୍ଟ ନ କରିବା ଉଚିତ। ତେଣୁ ଆସନ୍ତୁ ଜାଣିବା ଏହି ଗଛର ଔଷଧୀୟ ଗୁଣ ବା କର୍ମ ସବୁ କ'ଣ ରହିଅଛି ସେହି ବିଷୟରେ। ଅମୃତଭଣ୍ଡାର ପ୍ରଧାନ ଔଷଧୀୟ ଗୁଣ ହେଉଛି ଦୀପନ, ପାଚନ, କୃମିକ୍ଷ୍ଣ, ପୁଷ୍ଟିକର, ସ୍ଥନ୍ୟଜନକ, ମୂତ୍ରଜ ରୋଗ, ସ୍ୱେଦଜନକ ଓ ସ୍ୱାଦିଷ୍ଟ ଅଟେ। ଔଷଧୀୟ ଉପଯୋଗୀ ଅଂଶ ହେଉଛି ପତ୍ର, ଫଳ, ମଞ୍ଜି ଓ କ୍ଷୀର, ଏବଂ ଏହାର ମାତ୍ରା ହେଉଛି ବା ଔଷଧୀୟ ନିମିତ୍ତ ବ୍ୟବହାର କରିବା ପାଇଁ ଏହାର ମାତ୍ରା ହେଉଛି, ଆପଣ ଯଦି ପତ୍ରର ଫାଷ୍ଟଫୁଡ୍ କରି ସେବନ କରିବାକୁ ଚାହୁଁଛନ୍ତି ତାହେଲେ 40-80 ମିଲିଲିଟର ବା ମିଲିଗ୍ରାମ ସେବନ କରିପାରିବେ। ଅମୃତଭଣ୍ଡାର ଚୂର୍ଣ୍ଣ ଯଦି ବ୍ୟବହାର କରିବାକୁ ଚାହୁଁଛନ୍ତି ବା ମଞ୍ଜିର ଚୂର୍ଣ୍ଣ ଯଦି ଔଷଧ ନିମିତ୍ତ ବ୍ୟବହାର କରୁଛନ୍ତି ତାହେଲେ 500 ମିଲିଗ୍ରାମରୁ 1 ଗ୍ରାମ ସେବନ କରିପାରିବେ, ଏବଂ ଏହି ଗଛର ବା ଅମୃତଭଣ୍ଡାର କ୍ଷୀର ଯଦି ଔଷଧ ନିମିତ୍ତ ବ୍ୟବହାର କରୁଛନ୍ତି ତାହେଲେ 3-6 ମିଲିଗ୍ରାମ ସେବନ କରିପାରିବେ। ଏଥର ଆସନ୍ତୁ ଜାଣିବା କେଉଁ କେଉଁ ରୋଗ ପାଇଁ କିପରି ଭାବରେ ଅମୃତଭଣ୍ଡାର ବ୍ୟବହାର କରାଯାଇଥାଏ ସେହି ବିଷୟରେ ଜାଣିବା। ପ୍ରଥମେ ଜାଣିବା ଅର୍ଶ ରୋଗ ପାଇଁ ଅମୃତଭଣ୍ଡାର ବ୍ୟବହାର। ପ୍ରତିଦିନ ସକାଳେ ଖାଲି ପେଟରେ ପାଚିଲା ଅମୃତଭଣ୍ଡା ଖାଇଲେ ଅର୍ଶ ରୋଗର ବିଭିନ୍ନ ଉପଦ୍ରବ ଯଥା କୋଷ୍ଠକାଠିନ୍ୟ, ଅଣ୍ଟା ଯନ୍ତ୍ରଣା, ଗୋଡ଼ ହାତ ବିନ୍ଧା ଓ ଯନ୍ତ୍ରଣାରୁ ଉପଶମ ମିଳିଥାଏ। ଅଜିର୍ଣ୍ଣ ଓ ଅଗ୍ନିମାନ୍ଦ୍ୟ ରୋଗରେ ଅମୃତଭଣ୍ଡାର ଔଷଧୀୟ ଗୁଣ। ସକାଳେ ଅମୃତଭଣ୍ଡା ସିଝାଇ ସାମାନ୍ୟ ସନ୍ଧୁବ ଲବଣ ଖାଇଲେ ଅଜିର୍ଣ୍ଣ ଅଗ୍ନିମାନ୍ଦ୍ୟ ଦୂର ହେବା ସହିତ କୋଷ୍ଠକାଠିନ୍ୟ, ଦୁର୍ବଳତା, ଭିଟାମିନ୍ ଓ ପ୍ରୋଟିନ୍ କମ୍ରୁ ହେଉଥିବା ରୋଗ ଦୂର ହୋଇଥାଏ, ଏବଂ ପାଚନ ଶକ୍ତିକୁ ସଠିକ୍ କରିଥାଏ। ଏଥର ଆସନ୍ତୁ ଜାଣିବା କୃମି ରୋଗରେ ଅମୃତଭଣ୍ଡାର ଔଷଧୀୟ ବ୍ୟବହାର। କଞ୍ଚା ଅମୃତଭଣ୍ଡାର କ୍ଷୀର 1 ଚାମଚ ଓ ମହୁ 1 ଚାମଚ ମିଶାଇ ଖାଇବ, ପାଣିରେ ପିଇ ଏବଂ ଏହା ସହିତ ପାଣି ପିଇବ, ଏହାଦ୍ୱାରା କୃମି ରୋଗ ଦୂର ହୋଇଥାଏ। ଏଥର ଜାଣିବା କାମଳ ରୋଗରେ ଅମୃତଭଣ୍ଡାର ଔଷଧୀୟ ଗୁଣ। ନିୟମିତ ଭାବରେ ପଥ୍ୟ ରୂପରେ ଅମୃତଭଣ୍ଡାକୁ ସିଝାଇ ଖାଇଲେ କାମଳ ରୋଗ ଦୂର ହୋଇଥାଏ। ଅଙ୍ଗର ଶିଥିଳତା ପାଇଁ ଅମୃତଭଣ୍ଡାର ଔଷଧୀୟ ବ୍ୟବହାର। ଏହାର ବା ଅମୃତଭଣ୍ଡା ମଞ୍ଜିକୁ ବାଟି ସୋରିଷ ତେଲ ସହିତ ମିଶାଇ ଶିଥିଳ ଅଙ୍ଗରେ ମର୍ଦ୍ଦନ କଲେ ଅଙ୍ଗର ଶିଥିଳତା ଦୂର ହେବା ସହିତ ନୂତନ ରକ୍ତ ସଞ୍ଚାର ହୋଇଥାଏ। ଏଥର ଜାଣିବା ଯକୃତ ବୃଦ୍ଧି ନିମିତ୍ତ ଅମୃତଭଣ୍ଡାର ଔଷଧୀୟ ଗୁଣ।
बालक मानंकु कंचा किंबा पासिला अमृतभंडा रस रे सामान्य चीनी मिसाई 2 रु 3 थर खाइबा को देली जकृत वृद्धि रोग दूर होई थाए। एथर आसंतु जानिबा मुख व्रण रोग पई अमृतभंडा रो औषधि व्यवहार। जदि आपनको मुखरे व्रण बाहर अछि तेबे आपण अमृतभंडा रो व्यवहार करि परिबे। केमिति आसंतु जानिबा अमृतभंडा को बाटी व्रण उपरे लेपन कले व्रण दूर होइथाय। अंधारकणा रोगरे अमृतभंडार औषधीय व्यवहार। जदि आपनको किमा आपनको आखपाखरे काहाको अंधारकणा रोग होइछे ताहेले आपण प्रत्येक दिन अमृतभंडा खाइबा उचित। एहा द्वारा जीवसारक वा विटामिन ए प्रचुर परिमाणरे मिलिथिबारु एहार फलको नियमित भावरे खाइबा द्वारा अंधारकणा रोग दूर होबा सहित अन्यान्य चक्षु रोग मध्य भल होइथाय। एथर जानिबा स्त्री मानकर नियमित अनियमित ऋतुस्राव संपर्करे मा अनियमितता ऋतुस्राव रोगरे अमृतभंडार व्यवहार। प्रत्येक दिन 250 मिलीग्राम अमृतभंडा को सिझाई खाइले अनियमित ऋतुस्राव दूर हुए। प्रसूति स्त्री रो क्षीर न होउथिले अमृतभंडार मूल्य व्यवहार करि पारिबे। जेमानकर क्षीर हेउ नाही प्रत्येक दिन पथ्यर परे अमृतभंडा को सिझाई खाइले सही मां मानकर क्षीर हेबा सहित दुर्बलता मध्य दूर होई थाए। एहा तो थिला अमृतभंडार औषधीय गुण विषय रे। आगामी अध्याय रे नुआ एक आलोचना सहित पुणी उपस्थित हेबी। सेतेबेले पई रहउछि। नमस्कार। जय जगन्नाथ।